ନମସ୍କାର, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିଶ୍ଚିତ ଭାବରେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କର ଏଇଟା ତ ମାନେ କ'ଣ କହିବି, ଆପଣମାନଙ୍କର ସେତିକି ଯେଉଁ ସବୁ ସମସ୍ତଙ୍କର ଭିଡ଼ିଓ ବ୍ଲଗିଂ ସବୁ ସବୁବେଳେ ଦେଖୁଥାଏ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଲାଗିଲା ଯେ ନାଇଁ, ମୋତେ ବି କିଛି କରିବାର ଅଛି। ମୋତେ ବି ସବୁବେଳେ ଇଚ୍ଛା ହୁଏ ସମସ୍ତଙ୍କ ପାଖରେ ନିଜକୁ ରିପ୍ରେଜେଣ୍ଟ କରିବାର ବା ମୋ ପାଖରେ ବି ଯାହା ମୁଁ ଯାହା ଜାଣିଛି, ସେସବୁ ଜିନିଷ ବି ସମସ୍ତଙ୍କୁ ପରିଚିତ କରିବା ପାଇଁ ଚାହେଁ। ତ ଏଇଟା ହେଉଛି ମୋର ପ୍ରଥମ ବ୍ଲଗ୍ ରହିଛି, ଯେଉଁଥିରେ କି ବିଭିନ୍ନ ପ୍ରକାରର ତ ରହିବ, ଯେଉଁଟାକି ରୋଷେଇଠୁ ଆରମ୍ଭ କରିକି ମୋର ଡେଲି ବ୍ଲଗ୍ସ, ଲାଇଫଷ୍ଟାଇଲ୍, ଏସବୁ ଜିନିଷ ରହିବ। କିନ୍ତୁ ଏଇଟା ହେଉଛି କ'ଣ ନା ଆପଣମାନଙ୍କୁ ପ୍ରଥମ ଭିଡ଼ିଓ ଯେହେତୁ ରହିଲା, ଏଇଟା ହେଉଛି ଆମର ଗୋଟେ ଆଧ୍ୟାତ୍ମିକ ଭିତରୁ ମୁଁ ଆପଣଙ୍କୁ ଛାଡ଼ିଛି। ଏଇଟା ହେଉଛି ଆମ ରେମଣାର ଯେଉଁ ଇମାମି ଜଗନ୍ନାଥ ମନ୍ଦିର ରହୁଛି, ତ ଏଇଟା ହେଉଛି ସେଇ ମନ୍ଦିର। କିନ୍ତୁ ଏଇଟା ହେଉଛି କ'ଣ କୁହନ୍ତିନି କି, ମାନେ ଯେତେବେଳେ ଗୋଟେ ଭଗବାନଙ୍କର ଡାକରା ଥିବ, ସେଇଟା ସେତେବେଳେ କିଛି ଆପଣଙ୍କର ମାନେ କ'ଣ କହିବି, ପ୍ଲାନିଂ ଥାଉ କି ନଥାଉ, ସେଇଟା ଆପଣଙ୍କର ନିଶ୍ଚିତ ଭାବରେ ହେଇଯିବ। ତ ଏଇଟା ବି ଠିକ୍ ସେମିତି ହିଁ ହେଇଥିଲା। ସଣ୍ଡେରେ ପ୍ରାୟତଃ ମୋ ହଜବେଣ୍ଡଙ୍କର ଛୁଟି ଥାଏ, ତ ସେଇଦିନ ହିଁ ଆମେମାନେ ଭାବିଲୁ ଯେ ନାଇଁ, ହଠାତ୍ କିନା ବୋଧହୁଏ 5:30 କି 6ଟା ଟାଇମ୍ରେ ଆମେ ବାହାରିଲୁ ବୁଲିଯିବା ପାଇଁକା। ତଥାପି ଭିଡ଼ ଥିଲା। ଠିକ୍ ସମୟରେ ଆମେ ପହଞ୍ଚିଲା ବେଳକୁ ବି ସନ୍ଧ୍ୟା ଆଳତି ଆରମ୍ଭ ହୋଇଯାଇଥିଲା, ମାନେ ଭଗବାନଙ୍କ ଦୟାରୁ ଯାହା ସେ ସବୁ ଦର୍ଶନ ବି ହେଇଗଲା ଭଲରେ ଭଲରେ। ତ ଏଇଟା ହେଉଛି ଏମିତି ଗୋଟେ ଜାଗା, ଯେଉଁ ଜାଗା କି ଆପଣ ବି ଜାଣିଥିବେ, କୌଣସି ଠାକୁରଙ୍କ ଜାଗାକୁ ଆମେ ଗଲେ ଆମକୁ ଏତେ ଭଲ ଲାଗେ। ଖାସ୍ କରିକି କ'ଣ ଘର ସଂସାର ଭିତରେ ରହୁ ରହୁ ମୁଣ୍ଡ ଏତେ ସବୁ ଟେନସନ୍ ରହିଥାଏ, କିନ୍ତୁ ସେସବୁ ଜାଗାକୁ ଗଲେ କ'ଣ କି ମନ ଗୋଟେ, ଆତ୍ମା ଗୋଟେ ଶାନ୍ତି ଭଳିଆ ଲାଗିଥାଏ। ଆଉ ଆମେ ଏଇଟା ହେଉଛି ମାନେ ଜଗନ୍ନାଥ ମନ୍ଦିର ସହିତ ବି ବିଭିନ୍ନ ପ୍ରକାର ମନ୍ଦିର ଆପଣଙ୍କୁ ବି ମୋ ଏଇ ସ୍କ୍ରିନ୍ରେ ଦେଖାଇ ପାରିବି, ଯେଉଁଥିରେ କି ରହିଛି ଗଜଲକ୍ଷ୍ମୀ, ମା ବିମଳାଙ୍କର ମନ୍ଦିର, ଗଣେଶଙ୍କର ମନ୍ଦିର, ଏମିତିକା ମନ୍ଦିର ସବୁ ରହିଛି। ଆଉ ସେଦିନ ଏତେ ବଢ଼ିଆ ପାଗ ଥିଲା, ଯେଉଁଟାକି ଦେଖିପାରୁଥିବେ ଆପଣ, ଜହ୍ନ ବି ବହୁତ ସୁନ୍ଦର ଦେଖାହେଉଛି। ତା ସହିତ ଏଇଟା ରହୁଛି ଆପଣମାନଙ୍କର ଯେଉଁଟାକି ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରସାଦ, ଯେଉଁଟାକି ଶୁଖା ଭୋଗ ସହିତ ଅନ୍ନପ୍ରସାଦ ବି ରହୁଛି। ଆଉ ତା'ର ଠିକ୍ ଅପୋଜିଟ୍ ସାଇଡ଼୍ରେ ରହୁଛି ଟଙ୍କ ତୋରାଣୀ, ଯେଉଁଟାକି ବହୁତ ସୁନ୍ଦର। ଗୋଟେ ଗ୍ଲାସ୍ରେ 5 ଟଙ୍କା ଲେଖା ରହୁଛି। ଆପଣ ଚାହିଁଲେ ଯେତେ ବି ଖାଇପାରିବେ। ଆଉ ଆପଣ ସକାଳେ ବି ଚାହାନ୍ତୁ, ଦ୍ୱିପହରେ ଚାହାନ୍ତୁ, ସନ୍ଧ୍ୟା ଟାଇମ୍ରେ ବି ଖାଇପାରିବେ। ତା ସହିତ ଅପୋଜିଟ୍ରେ ଆପଣ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ପ୍ରସାଦ ଯେଉଁ ଆମେ ଖାଉଛନ୍ତି, ସେଠି ଆପଣ ବସିକିନା ଖାଇବାର ସୁବିଧା ରହୁଛି। ଏଇଟା ଦିନ ସମୟରେ। ଆଉ ଏଇଟା ତ ରହୁଛି ଆପଣଙ୍କୁ ଜଣାଇଥିଲେ ଯେଉଁ ଗଜଲକ୍ଷ୍ମୀଙ୍କର ମନ୍ଦିର ରହୁଛି, ସେ ଜାଗାରେ ତ ଭକ୍ତମାନେ ସବୁ ଦେଖୁଛନ୍ତି। ଆଉ ସନ୍ଧ୍ୟା ଟାଇମ୍ରେ ଏତେ ଭିଡ଼ ହୁଏ, ଆପଣ ବିଶ୍ୱାସ କରିପାରିବେନି। ବହୁତ ଭଲ ଲାଗେ। ଶୀତ ଦିନରେ ତ ମୋତେ ଲାଗେ ଯେମିତିକି ବିଭିନ୍ନ ପ୍ରକାର ଯେଉଁ ସବୁ ଫୁଲ ଗଛ ସବୁ ଥାଏ, ଦେଖିଲେ ତ ପରିବେଶ ବହୁତ ହି ମନଲୋଭା ହୁଏ। ନିହାତି ଭାବରେ ଆପଣମାନେ ତ ବୁଲିବା ପାଇଁ ଆସିଥିବେ ବୋଲି ମୁଁ ଆଶା କରୁଛି। ଆଉ ଯଦି ବି ଆପଣ ଆସିନାହାନ୍ତି ଏ ଜାଗାକୁ, ନିଶ୍ଚିତ ଭାବରେ ମୁଁ କହିପାରିବି, ଏ ଜାଗାକୁ ଆସିଲେ ଆପଣମାନଙ୍କୁ ବି ବହୁତ ହି ଭଲ ଲାଗିବ। ତା ସହିତ ଏଇଟା ଯେମିତିକି ଆପଣ ମାନେ ଦେଖୁଛନ୍ତି, ଏଇ ସାଇଡ଼୍ ଗୁଡ଼ାକରେ ସବୁ ରେଲିଂ ଟାଇପ୍ରେ କରିଦିଆଯାଇଛି। ସେଇଟା ପ୍ରଥମେ ଏମିତି କରାଯାଇନଥିଲା, ତାପରେ ପରେ ସବୁ ଚେଞ୍ଜେସ୍ ହେଇଯାଇଛି ଅଟୋମେଟିକ୍। ଏଇଟା ଦୂରରୁ ଦେଖାଯାଉନି ପୁରା ଯେମିତି ଗୋଲ୍ଡେନ୍ ଟେମ୍ପଲ୍ ଭଳିଆ ଲାଗୁଛି? ବହୁତ ଭଲ ଲାଗେ। ମାନେ ରାସ୍ତା ପଟରେ ବି ଦେଖିଲେ ଆପଣଙ୍କ ମନ ପୁରା ଖୁସି ହେଇଗଲା ଭଳିଆ ଲାଗିଥାଏ। ମୁଁ ତ ଆସିକି ବହୁତ ଭଲ ଲାଗିଲା। ତ ଏମିତିକା ଛୋଟ ଛୋଟ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭେଟିଦେବି। ତ ଏଇଟା ତ ମୋର ରହୁଛି ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ପାଇଲେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଆହୁରି ନୂଆ ନୂଆ ଜିନିଷ ସବୁ ଦେଖିବା ପାଇଁ ଚାହିଁବି, ଚେଷ୍ଟା ବି କରିବି। ତ ସେଥିପାଇଁକା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ନିହାତି ଆବଶ୍ୟକ। ଆଉ ମୁଁ ଜାଣିଛି ଆପଣମାନଙ୍କଠୁ ନିହାତି ମୋତେ ମିଳିବ ବୋଲିକା। ଠିକ୍ ଅଛି, ଉପଭୋଗ କରନ୍ତୁ ଆପଣମାନେ ବି। ଯଦି ଯାଇଥିବେ, ନିହାତି ଭାବରେ ଆପଣ ତ ଜାଣିଥିବେ। ଛୋଟ ପ୍ରୟାସଟେ ମୁଁ କରିଛି ଆଉ।